ଏହାକୁ ଇଗ୍ନୋର କରୁଥିଲେ ବିକଜ୍ ତାଙ୍କେ ମୋତେ ମୋ ସାଙ୍ଗରେ ଖେଳିଛନ୍ତି। ଆପଣ ଦେଖୁଥିବେ ଫଲ୍ସ ପ୍ରମିସ୍ ଦେଇକି ଏ ଜିନିଷ କଲେ, ଯାହାଫଳରେ ତାଙ୍କେ ଯାଇଥିଲେ ରେପ୍ କେସ୍ରେ। ଖାଲି ଖାଲିରେ ଆଜ୍ଞା କିଏ କାହାକୁ ରେପ୍ କେସ୍, ଆଗକୁ ଆଇନଗତ ଲଢ଼େଇ କ'ଣ ହେବ ବୋଲି ଭାବୁଛନ୍ତି? ନିଶ୍ଚିତ ମୁଁ ଖାଲି ନିବେଦନ କରୁଛି ମାନ୍ୟବର କୋର୍ଟକୁ ଫୈସଲା ହୋଇଯାଉ, କାରଣ ମୋର ଟ୍ରାଏଲ୍ ମୋଡ଼କୁ ବି ଯାଇପାରୁନଥିଲା। ଡିଭି ଆକ୍ଟରେ ବି ମୋର ସବୁ ରାଇଟ୍ସ ଅଛି, ବଟ୍ ସବୁ ରାଇଟ୍ସକୁ ବନ୍ଦ କରି ରଖିଦେଇଥିଲେ, ଦବେକି ରଖିଦେଇଥିଲେ। ଆଜି ମୁଁ ପାଇଛି ମୋର ଡିଏନ୍ଏ, ଆଜ୍ଞା ସବୁ କେସ୍ ମୁଁ ହାରିଛି, ବଟ୍ ମୁଁ ଜାଣିଥିଲି କି ଡିଏନ୍ଏ ମୋର ପଜିଟିଭ୍ ଅଛି, ଆଉ ସେଇ ଜାଗାରେ ସବୁ ଜିନିଷ ଦବେଇକି ରଖିଥିଲେ, ଯାହାଫଳରେ ତାଙ୍କ ଦାଣ୍ଡକୁ ମୁଁ ଆସିଥିଲି।